ପ୍ରଚାର ମୈଦାନରେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ତାମଲକ ନିର୍ବାଚନ ପାଇଁ ମୈଦାନରେ ପାଞ୍ଚ ପ୍ରାର୍ଥୀ ବିଜେପି ବିଜେଡି କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ଏବେ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି। ଚିହ୍ନ ଆସିବା ପରେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଆଜିଠାରୁ ପ୍ରଚାର ଆରମ୍ଭ କରିଛନ୍ତି। ନିଜ ପଞ୍ଚାୟତ ତଥା ନିଜ ଗାଁ ମାଟି କାଉଁପଡ଼ା ପଞ୍ଚାୟତରେ ଆଜି ରାଜୁ ଦାସ ପହଞ୍ଚି ନିଜ ସମର୍ଥକମାନଙ୍କ ସହିତ ପ୍ରଚାରକୁ ଜୋରଦାର କରିଛନ୍ତି। କାଉଁପଡ଼ାରେ ପହଞ୍ଚିବା ପରେ ପ୍ରଥମେ ସ୍ଥାନୀୟ ବାସୁଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ପରେ ନିଜ ସମର୍ଥକଙ୍କ ସହିତ ଘରକୁ ଘର ବୁଲି ଲୋକଙ୍କୁ ଭେଟିଥିଲେ ଏବଂ ସେମାନଙ୍କୁ ଦୁଃଖ ପଚାରି ବୁଝିବା ସହିତ ସେମାନଙ୍କ ପାଖରେ ରାଜୁ ଦାସ ସବୁବେଳେ ରହିଛି ଏବଂ ରହିଥିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ସେ ଲୋକଙ୍କ ସହିତ ଅଛନ୍ତି ଏବଂ ଲୋକମାନେ ତାଙ୍କୁ ଭୋଟ ଦେଇ ଜିତାଇବେ ବୋଲି କହିଛନ୍ତି ରାଜୁ ଦାସ। ତିହିଡ଼ିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।